ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତର ଇଚ୍ଛା ଜଗାଦର୍ଶନ ଆଉ ମହାପ୍ରସାଦ ସେବନ ହେଲେ ଶଙ୍ଖୁଡ଼ି ହେଉ କି ଶୁଖିଲି ଯେକୌଣସି ଭୋଗ କିଣିଲା ବେଳକୁ ରେଟ୍ ଶୁଣି ଭକ୍ତର ମୁଣ୍ଡ କାନ ଝାଇ ମାରିଯାଉଛି ସବୁ ଦର ହଠାତ୍ ତିନି ଗୁଣା ଉଚ୍ଚା କେବଳ ଅମ୍ଫେଡ଼୍ ଘିଅରେ ଭୋଗ ପ୍ରସ୍ତୁତ ହେଉଥିବାରୁ କିଛି କରିହେବନି କହି ମହାସୁଆର ନିଜକ ହାତ ଟେକି ଦେଇଥିବା ବେଳେ ରାଜ୍ୟ ସରକାର କହିଛନ୍ତି ଶ୍ରୀମନ୍ଦିରର ଶୁଦ୍ଧତା ସହ ଆଦୁଇ ସାଲିସ୍ କରାଯିବନି ଅଭଡ଼ା ଏବେ ଅମୁଲମୂଲ କିଣି ହେଉନି ଶୁଖିଲି ଭୋଗ ଶ୍ରୀମନ୍ଦିରରେ ଜଗାଦର୍ଶନ ସାରି ଆନନ୍ଦ ବଜାରକୁ ମହାପ୍ରସାଦ ଟିକେ ପାଇବାକୁ ଆସିଲା ବେଳକୁ ଚଢ଼ା ରେଟ୍ ଶୁଣି ଭକ୍ତ ଛାନିଆ ଯେଉଁଠି ଶହେ ଟଙ୍କା ଦେଲେ ଅନ୍ନ ଡାଲି ଓ ବେସର ଟିକେ ମିଳୁଥିଲା ଏବେ ତାହା ଦୁଇଶହ ଟଙ୍କା ଉପରେ ଶୁଖିଲି ଭୋଗ ଭାବେ ପିଠା ଖଜା ରେଟ୍ ତିନି ଗୁଣା ଉଚ୍ଚା ଆଗରୁ ପାଞ୍ଚ ଟଙ୍କାରେ ମିଳୁଥିବା ଖଜା ଏବେ ପନ୍ଦର ଟଙ୍କା ପନ୍ଦର ଟଙ୍କିଆ ପିଠା ତିରିଶ ଟଙ୍କା ତ ତିରିଶ ଟଙ୍କିଆ ଅମାଲୁ ପଚାଶ ଟଙ୍କାରେ ବିକ୍ରି ହେଉଛି ଧର୍ମ ମାସ କାର୍ତ୍ତିକ ମାସ ଆରମ୍ଭ ନ ହେଉଣୁ ଆନନ୍ଦ ବଜାରରେ ଏଭଳି ଆକାଶଛୁଆଁ ଦର ବୃଦ୍ଧିକୁ ନେଇ ସାଧାରଣ ଭକ୍ତ ନିରାଶ ହୋଇଛନ୍ତି ଏପରିକି ବରିଷ୍ଠ ସେବାୟତ ବି ଏହାକୁ ନାପସନ୍ଦ କରୁଛନ୍ତି ଭକ୍ତଙ୍କ ପ୍ରଶ୍ନ ଯେ ହଠାତ୍ କାହିଁକି ଆନନ୍ଦ ବଜାରରେ ବେଲଗାମ୍ ହେଲା ଶୁଖିଲି ଏବଂ ଶଙ୍ଖୁଡ଼ି ଭୋଗ ଅବଢ଼ା ଓ ଖଜାପିଠା ଦାମ୍ ଧାଏଁ ଧାଏଁ ତିନିଗୁଣା ବଢ଼ିଲା କାହିଁକି ମହାଶୁଅର ନିଜକ ସମ୍ପାଦକଙ୍କ ସୂଚନା ଅନୁସାରେ ଆଗରୁ ଶ୍ରୀଜୀଉଙ୍କୁ ଲାଗିହେଉଥିବା କଠଭୋଗ ଅମ୍ଫେଡ଼ ଘିଅରେ ତିଆରି ହେଉଥିଲା ହେଲେ ମନ୍ଦିର ପ୍ରଶାସନର ନିର୍ଦ୍ଦେଶକ୍ରମେ ଏବେ ବରାଦୀ ଏବଂ ଅନ୍ୟ ଭଗ ବି ଅମ୍ଫେଡ୍ ଘିଅରେ ରନ୍ଧା ହେଉଛି ଅମ୍ଫେଡ୍ ଘିଅ କିଲୋପିଛା ପାଞ୍ଚଶହ ତେଷଠି ଟଙ୍କାରେ କିଣି କେମିତି ପୁରୁଣା ଦରରେ ଭୋଗ ତିଆରି କରି ବିକିବୁ ବୋଲି ପାଲଟା ପ୍ରଶ୍ନ କରିଛି ନିଯୋଗ ତେଣୁ ଭୋଗ ଦର ଭକ୍ତଙ୍କୁ ସୁହାଇଲା ଭଳି କରିବାକୁ ହେଲେ ମନ୍ଦିର ପାଇଁ ଅମ୍ଫେଡ୍ ଘିଅର ଡିପୋ କରାଯିବା ସହ ସବ୍ସିଡିରେ ପ୍ରଦାନ କରିବାକୁ ବି ଦାବି କରିଛି ନିଯୋଗ